ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡ ଚ୍ୟାଲେଞ୍ଜ। 5-5 ବିଜୟ ପରେ ବର୍ତ୍ତମାନ ଷଷ୍ଠ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 2019 ପରେ 2022ର ବଦଲା ପାଇଁ ପୁରା ତୟାର ରୋହିତ। ଟିମ୍ ଇଣ୍ଡିଆର ବିଜୟ ରଥକୁ ରୋକିପାରିବ କି ଡିଫେଣ୍ଡିଂ ଚାମ୍ପିଅନ୍ ଇଂଲଣ୍ଡ? ଲକ୍ଷ୍ନୌରେ ଅର୍ଗସ୍ ଟିମ୍, ଦେଖନ୍ତୁ ସ୍ୱତନ୍ତ୍ର କଭରେଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।